କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦାମ ଦିନକୁ ଦିନ ଅହେତୁକ ବୃଦ୍ଧି ଯୋଗୁଁ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ଦାବିକୁ ନେଇ ସାରା ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ମହିଳାମାନଙ୍କ ତରଫରୁ ରାଜ୍ୟରେ ପ୍ରତିବାଦ କରାଯାଉଛି। ସେହିଭଳି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଜୁ ମହିଳା ଜନତା ଦଳ ପକ୍ଷରୁ ପବିତ୍ର ବଣୁଆ ମହାପୁରୁଷଙ୍କ ମନ୍ଦିର ନିକଟରୁ ମାହାଙ୍ଗା ବିଜେଡି ମହିଳା ନେତ୍ରୀ ସୁସ୍ମିତା ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଯୋଗଦେଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରନ୍ଧନ ଗ୍ୟାସ, ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଡାଲିର ଅହେତୁକ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଆଜିର ପ୍ରତିବାଦ ଆମର ହେଉଛି ମା ମାନଙ୍କର ହାଣ୍ଡିଶାଳରେ ଯେଉଁ ମାଡ଼ ଆଜି ଦିଆଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ, ତ ଆମେ ତା ବଦଳରେ ପ୍ରତିବାଦ କରିବା ପାଇଁ ଆସିଛୁ। ଆମର ଦାବି ହେଉଛି ଆମର ରନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଆମର ହେଉଛି ରାସନ ସାମଗ୍ରୀ ଏବଂ ହେଉଛି ଆମର ଡିଜେଲ, ପେଟ୍ରୋଲ ସବୁର ଯେଉଁ ଦର ବୃଦ୍ଧି ଘଟୁଛି ମା ମାନଙ୍କୁ ବହୁତ ଯନ୍ତ୍ରଣା ଦେଉଛି। ଆଉ ଆମେ ପ୍ରଥମ ଆମର ମୋଦି ସରକାର କହିଥିଲେ କି ମା ମାନଙ୍କ ପାଇଁ ଅଛେ ଦିନ ଆସିଗଲା, ଯେଉଁ ଅଛେ ଦିନ କି ଆଜି ବୁରେ ଦିନ ଆମକୁ ଲାଗୁଛି, କିନ୍ତୁ ସେଇଟା ଅଛେ ଦିନଟା ବୁରେ ଦିନ ପରିଣତ ହେଲାଣି, କିନ୍ତୁ ଆମ କେନ୍ଦ୍ର ସରକାରଙ୍କୁ ଏହା ମାଲୁମ ପଡ଼ୁନି। ମା ମାନଙ୍କର ଆମର ଆଜି ଦାବି ରହିଛି ଯେ କେମିତି ଏଇସବୁ ଦରଦାମ କେନ୍ଦ୍ର ସରକାର ତରଫରୁ ଏଇଟା କମେଇ ଦିଆଯାଉ, ତ ଆମର ଦାବି ପୂରଣ ହେଇଗଲେ ପ୍ରାୟ ଆମେ ଅଧିକ କଲେ ଆମେ ଆଜି ରାଜରାସ୍ତାରେ ଆଜି ବ୍ଲକ ଘେରାଉ କରିଛୁ, ଦରକାର ପଡ଼ିଲେ ଆମ ରାଜରାସ୍ତାକୁ ସମସ୍ତ ମା ମାନେ ଓହ୍ଲେଇ ପଡ଼ିବୁ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସମ୍ପାଦିକା ସସ୍ମିତା ମହାନ୍ତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ନର୍ମଦା ନାୟକ, ପ୍ରତିମା ସାମଲ, ସତ୍ୟଭାମା ବାରିକ, ଜ୍ୟୋତି ସାମଲ, ପାର୍ବତୀ ନାୟକ, ପ୍ରଭାତୀ ପୃଷ୍ଟି, ସଞ୍ଜୁଲତା ମିଶ୍ର, ରମାଦେବୀ ସାମଲ, କାଞ୍ଚନ ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିବାଦ ସଭାରେ ସହଯୋଗ କରିଥିଲେ। ଦେଖନ୍ତୁ, ଆମର ଯେଉଁ ଅତ୍ୟାବଶ୍ୟକ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଆମର ଗୃହିଣୀମାନଙ୍କ ଉପରେ ସିଧାସଳଖ ତା'ର ପ୍ରଭାବ ପଡ଼ିଛି, ଯାହାଫଳରେ ଗୃହିଣୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ଗ୍ୟାସ୍ ଦର, ପେଟ୍ରୋଲ, ଡିଜେଲ ଦରରେ ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତା'ର ଦର ବୃଦ୍ଧି ଏତେ ଘଟିଛି ଯେ ସମସ୍ତେ ଅସ୍ତବ୍ୟସ୍ତ, ତେଣୁ କରିକି ଏହାର ପ୍ରତିବାଦରେ ଆମେ ଏକ ସମସ୍ତେ ମାହାଙ୍ଗାର ସମସ୍ତ ମହିଳା ଜନସାଧାରଣ ଏକତ୍ରିତ ହୋଇ ମାହାଙ୍ଗା ତରଫରୁ, ମହିଳାମାନଙ୍କ ତରଫରୁ ଆମକୁ ଯେଉଁ ମୋଦି ସରକାର କହିଥିଲେ କି କୌଣସି ମହିଳା କେମିତି କାନ୍ଦିବା ନାହିଁ, ବର୍ତ୍ତମାନ ଆମ ଅନ୍ତରରୁ ଯେଉଁ କାନ୍ଦ ଉଠୁଛି ବା ଆମ ଆଖିରୁ ଯେଉଁ ଲୁହ ବହୁଛି, ହଜାର ଟଙ୍କା ଗ୍ୟାସ୍ ଦର ବୃଦ୍ଧି ପାଇଛି, ତେଣୁ କରି ତା'ର ପ୍ରତିବାଦରେ ଆମେ କେନ୍ଦ୍ର ସରକାରଙ୍କୁ ଏହା ଜଣାଇବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଜଣାଇବା ପାଇଁ ଆମେ ବିଡିଓ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ। ଆଜି ମହିଳାମାନେ ତାଙ୍କର ଆଜି ପ୍ରତିବାଦ ସଭା କରିଥିଲେ ଆମ ବ୍ଲକ ପାଖରେ। ସେମାନେ ଯେଉଁ ଦାବିପତ୍ର ଦେଇଛନ୍ତି, ଯେଉଁ ଅହେତୁକ ଦରଦାମ ବଢ଼ୁଛି ପ୍ରତ୍ୟେକ ଜିନିଷର, ରନ୍ଧନ ଗ୍ୟାସ୍ର, ଡିଜେଲ, ପେଟ୍ରୋଲ ଇତ୍ୟାଦି, ତେଣୁ ସେ ଯେଉଁ ଦାବିପତ୍ର ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବୁ। ମହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।